ମୁଁ ମନୀଷା ପଣ୍ଡା। ମୁଁ ଆଜି ଏଇ ଶୁଭ ଦିନରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। ମୁଁ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକି ତାଙ୍କର ନୀତି ଆଉ ନିୟମକୁ ମୁଁ ମୋର ଆଦର୍ଶ ରୂପେ ମାନିକି ମୁଁ ଏଇ ପାର୍ଟିରେ ଯୋଗ ଦେଇଛି ଓ ଆଗାମୀ ଦିନମାନଙ୍କରେ ମୋତେ ନେତୃତ୍ୱବୃନ୍ଦମାନେ ଯାହା ମୋତେ ଦାୟିତ୍ୱ ଦେବେ ମୁଁ ତାକୁ ସୁଚାରୁ ରୂପେ ଦାୟିତ୍ୱ ନିର୍ବାହ କରିବି ବୋଲି ମୋର ଆଶା ରଖିଛି। ମୋତେ ଏହି ଦଳର ନୀତି ଆଦର୍ଶ ଓ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ବିବିଧ ଉନ୍ନତିମୂଳକ କାର୍ଯ୍ୟ ଓ ଆମର ସମ୍ବିଧାନ 370 ଧାରାର ଉଚ୍ଛେଦ ଓ ଅଯୋଧ୍ୟା ମନ୍ଦିରର ପୁନରୁଦ୍ଧାର ଏହିପରି ଅନେକ ଦୃଷ୍ଟାନ୍ତମୂଳକ କାର୍ଯ୍ୟରେ ମୁଁ ଅନୁପ୍ରାଣିତ ହୋଇକି ଏହି ଦଳରେ ମୁଁ ଯୋଗ ଦେଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।